ତା ବ୍ଲାଉଜ୍ ଫ୍ଲାଉଜ୍ ସବୁ ଶାଢ଼ୀ ଫାଡ଼ି ସବୁ ଚିରି ଚୁରାକି ମୁହଁର ହାତ ଭରି ଦେଇକି ତା ଦାନ୍ତ ସବୁ ପୁରା ଉପୁଡ଼ି ଆଣୁଛି। ମୋ ଜାଣିବା ଯଦି ମୋ ମା ହେଇଥାନ୍ତା ମୁଁ ତାକୁ ଚାରିଫାଳ କରିଦେଇଥାନ୍ତି। ପୋଲିସ ଯଦି ଏଇଭଳିଆ କାମ କରିବେ ଆମେ କ'ଣ କରିବା? ଆମକୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ ଆସାମୀ, ଆମେ ଆମ କାମ କରିଦେବା। 70 ବର୍ଷୀୟ ମହିଳାକୁ ଦୁଷ୍କର୍ମ ଉଦ୍ୟମ କରିଥିଲା ଯୁବକ। ଯୁବକର ବୟସ ପାଖାପାଖି 30 ବର୍ଷ ହୋଇଥିବା ବେଳେ ଏହି ବୁଢ଼ୀ ମା ବୟସର ମହିଳାଙ୍କୁ ଯୁବକ ଛାଡ଼ି ନଥିଲା। ଆଉ ଅନ୍ଧାର ରାତିରେ ଗାଁ ବାହାରି ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ମହିଳା ଜଣକୁ, ଯାହାଙ୍କ ବୟସ ପାଖାପାଖି 70 ବର୍ଷ ହୋଇଛି। ଆଉ ଏ ବୟସରେ ଏହି ମହିଳାଙ୍କ ସହିତ ଆଜି ଯାହା କିଛି ହୋଇଯାଇଛି ଆପଣ ମଧ୍ୟ ଶୁଣିଲେ କହିବେ ସତରେ ଏବେ କଳିଯୁଗ ଶେଷ ହେବାକୁ ଯାଉଛି। ହଁ ଆଜ୍ଞା, ଏ ମହିଳାଙ୍କୁ ଜଣେ ଯୁବକ ଗାଁ ରାସ୍ତା ଉପରେ ଟଣାଓଟରା କରିଥିଲା। ଆଉ ଗାଁ ରାସ୍ତା ଉପରେ ମହିଳାଙ୍କ ଲୁଗା ଖୋଲି ତାକୁ ମାଡ଼ି ବସି ଅସଦାଚରଣ କରିଥିଲା। ବୁଢ଼ୀ ମହିଳା ଜଣକ ଚିତ୍କାର କରିବାରୁ ଶେଷରେ ଯୁବକ ଜଣକ ମହିଳାଙ୍କ ପାଟିକୁ ଭିଡ଼ି ଧରିଦେଇଥିଲା ଆଉ ତାଙ୍କୁ ସେହି ରାସ୍ତା ଉପରେ ଦୁର୍ବ୍ୟବହାର କରିଥିଲା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟକୁ। ଗାଁରେ ମାଳମାଳ ହୋଇ ବୁଲୁଛନ୍ତି ଗାଁ ଲୋକ, ଆଉ ସବୁଠି କେବଳ ଗୋଟିଏ ଚର୍ଚ୍ଚା ଚାଲିଛି, ଗାଁର ଏହି 70 ବର୍ଷୀୟ ମହିଳାଙ୍କୁ ଜଣେ ଯୁବକ କେମିତି ଅସାଧାରଣ କରିଦେଇଛି। ତେବେ ବାଲେଶ୍ୱର ଜିଲ୍ଲା କମର୍ଦ୍ଧା ଥାନା ଅଞ୍ଚଳର କୁଡ଼ାପାଳ ଗାଁର ମହିଳାଙ୍କୁ ରସଲପୁର ଗାଁର ଉତ୍ତମ ବେହେରା ନାମକ ଜଣେ ଯୁବକ ଅସଦାଚରଣ କରିଥିବା ଏବଂ ତାଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ଆସିଛି। ଏପଟେ ମହିଳାଙ୍କ ଚିତ୍କାର ଶୁଣି ଗ୍ରାମବାସୀ ଦୌଡ଼ି ଆସି ଅଭିଯୁକ୍ତକୁ ପ୍ରଥମେ କାବୁ କରିଦେଇଥିଲେ ଆଉ ଅଭିଯୁକ୍ତକୁ ଅଟକ ରଖିବା ସହିତ ଗ୍ରାମବାସୀ ଅଭିଯୁକ୍ତ ନାଁରେ କମର୍ଦ୍ଧା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଆଉ ଅଭିଯୋଗ ପାଇବା ପରେ କମର୍ଦ୍ଧା ଥାନା ଅଧିକାରିଣୀ ଗ୍ରାମରକ୍ଷୀ ବିଜୟ ସିଂଙ୍କୁ ଘଟଣାସ୍ଥଳକୁ ପହଞ୍ଚିବା ପାଇଁ କହିଥିଲେ, ଯାହାଫଳରେ ଗ୍ରାମବାସୀମାନେ ଅଭିଯୁକ୍ତ ଉତ୍ତମ ବେହେରାଙ୍କୁ ସେହି ଗ୍ରାମରକ୍ଷୀକୁ ଜିମା ଦେଇଥିଲେ। ମୋ ନାମ ପ୍ରକାଶ କୁମାର ଚାନ୍ଦ। ଯେଇଠି ଘଟଣାଟା ହେଲା, କିଛି ଦୂର ମୋ ଦୋକାନଟା, ସେଇଠି ଆମେ ଦୋକାନରେ ଥିଲେ, ଯେ ଦୋକାନରେ ଯେ ଏଇ ଯେ ଲାଇଟ୍ ପୋଷ୍ଟ ପଡ଼ି ଅଛି ସେଇ ଲାଇଟ୍ ପୋଷ୍ଟ ଯେ ଥିଲା ସେଇଠୁ ସେ ଚିତ୍କାର କରି ଆସିଲେ, ସେ ଭାଷା ଭାଷା ବକିକି ଆସୁଛନ୍ତି ତାଙ୍କ ଯେମିତି ମାନେ ବୁଢ଼ୀ ଲୋକମାନେ ଭାଷା ବକନ୍ତି। ତ ଆମେ ଭାବିଲେ ଫାଷ୍ଟ ଯେ ତାଙ୍କ ପୁଅ ଟିକେ ସେଇଭଳିଆ ମଦ ଫଦ ଖାଇକି ପିଟା ପିଟା କରନ୍ତି ତ ସେଇ ହେଇଯିବେ। ତାଙ୍କୁ ଆସିଲେ ଯେ ତାଙ୍କ ଏଇ ପାଟିଆଟା ବ୍ଲଡ଼୍ ବାହାରୁଛି, ଏଇଟା ଏଇ ପାଟିଆଟା ବ୍ଲଡ଼୍ ବାହାରୁଛି, ତ ଆମେ ତାକୁ ବସେଇ ରଖିଲେ। ତାଙ୍କର ଆପଣଙ୍କୁ ତ ଫଟୋ ଦିଆହେଇଥିବ, ଆପଣ ଜାଣନ୍ତି ସିଏ ଯେତେବେଳେ କୁହନ୍ତି ସେ ବକ୍ତବ୍ୟ, ସେଇଟା ମୁଁ ଆଉ ମୁହଁରେ ଧରିପାରିବିନି, ଏମିତି ମାନେ ବକ୍ତବ୍ୟ। ତାପରେ ତାଙ୍କୁ ଆମର ନେଇକି FIR ଲେଖା କଲେ, ଲେଖା କରି ଆମେ ଗଲେ ଥାନା ଗଲେ, ଥାନାକୁ ଗଲା ପରେ ଥାନାରୁ ଜଣେ କାହାକୁ ପଠେଇଲେ, ତାଙ୍କ ନାମ କି ଜୟା ସିଂ ନାଙ୍ଗ। ତାପରେ ଆମେ ଦୋକାନ ଫୁକାନ ବନ୍ଦ କରି ଯିଏ ଯାକ ଆମ ଘରକୁ ଗଲେ, ତାପରେ ସିଏ ଆସିକି ଏଠି ଫୋନ୍ କଲେ କେହି ନାହିଁ, ହୁଡ଼ା ଆମ ମାର୍କେଟ୍ ନା ହୁଡ଼ାପାଳ ମାର୍କେଟ୍, ହୁଡ଼ାପାଳ ମାର୍କେଟ୍ରେ କେହି ନାହିଁ, କୁକୁର ସୁଦ୍ଧା ନାହିଁ, ଏଠି ମୋ ଡାକି ଦେଇଛ। ହଉ ଆମେ ଦୌଡ଼ିକି ଆସିଲେ ତାଙ୍କୁ ନେଇକି ଆପଣ ଗଲେ କେଉଁଠି? ମୁଁ ଆଗେ ତାଙ୍କୁ ପ୍ରଶ୍ନ କଲି, ସାର୍ ଆପଣ ଗୋଟେ ଆସାମୀକୁ ଧରିତେ ଆସିଛନ୍ତି, ଏକା ଆସିଛନ୍ତି ନା? ହଁ କୁହ, ସିଏ କ'ଣ କରିଦେବ କି? ଚଲ ତୁମେ ମୋ ସହିତ ଚଲ। ଆମେ ଗଲେ ତାଙ୍କ ସହିତ ଟିକେ ଖୋଜାଖୋଜି କଲେ, ତାପରେ ଦେଖିବା ତାଙ୍କ ଘର ଯିବାକୁ ଘର ଭିତରେ ଶୋଇଛି, ସେ ତାଙ୍କୁ ଧରିକି ବାଇକ୍ରେ ବସେଇଲେ, ବାସ୍ ଆସିଲେ। କିଛି ଗୋଟେ କିଲୋମିଟର ପରେ ସେ ତାଙ୍କୁ ଛାଡ଼ି ଦେଇଛନ୍ତି, ସେଇଟା ଖବର ପାଇ ବର୍ତ୍ତମାନ ଆମେ ସମସ୍ତେ ଆସିଲେ। ପୋଲିସ ଯଦି ଏଇଭଳିଆ କାମ କରିବେ ଆମେ କ'ଣ କରିବା? ଆମକୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ ଆସାମୀ, ଆମେ ଆମ କାମ କରିଦେବା। ମୋ ଜାଣିବା ଯଦି ମୋ ମା ହେଇଥାନ୍ତା ମୁଁ ତାକୁ ଚାରିଫାଳ କରିଦେଇଥାନ୍ତି। ଘଟଣା, ଆମ ଭାଉଜ ଏଠି ରାସ୍ତାରେ ଚାଲୁଥିଲେ ଯାଉଥିଲେ, ଆଉ ସେ ଭାଉଜ ସେ ମାଲ ଖାଇକି ଆସି ସେ ଟୁକା ଗୋଟେ ସେ ଆସିକି ସେ ଆମ ଭାଉଜକୁ ଡାକି ନେଇକି କହିଲା, ତୁମ ପୁଅ ଏଠି ମାଲ ଖାଇକି ସେଠି ପଡ଼ିଛି ସ୍କୁଲ ଆଗର, ତୁମେ ଦେଖିବ ଚାଲି ଆସ। ଆଉ ଡାକିବା ବେଳକୁ ନଚଡ଼ ହେଉନାହିଁ କି ବାଲି ଉପରେ ପଡ଼ିଛି ଇଏ, ସେ ଗଲେ ଯିବା ବେଳକୁ ସେ ଟୁକା ନାହିଁ, ଯିଏ ମାଲ ଖାଇକି କହୁଛନ୍ତି ଯେ ମାଲ ଖାଇକି ପଡ଼ିଛି ସେ ନାହିଁ, ବିମଳ ବେହେରା ନାହିଁ, ଖାଲି ଖାଲି ବିମଳ ବେହେରା ଏଠି କାମ କରୁଛନ୍ତି, ତାଙ୍କ ତିନି ଭାଇ ଏଠି କାମ କରୁଛନ୍ତି, ଆଉ ତାଙ୍କ ମିଛି ମିଛି ଡାକି ନେଇ ଯାଇକି ସେଠି ସେ ବୁଡ଼ିକି ଧର ମାନେ ନିର୍ଯାତନା କରିଛି। ତା ବ୍ଲାଉଜ୍ ଫ୍ଲାଉଜ୍ ସବୁ ଶାଢ଼ୀ ଫାଡ଼ି ସବୁ ଚିରି ଚୁରାକି ମୁହଁର ହାତ ଭରି ଦେଇକି ତା ଦାନ୍ତ ସବୁ ପୁରା ଉପୁଡ଼ି ଆଣୁଛି। କିନ୍ତୁ ସେପଟେ ଗ୍ରାମରକ୍ଷୀ ଉତ୍ତମ ବେହେରାକୁ ଏକୁଟିଆ ଥାନାକୁ ନେଇ ଆସୁଥିବା ସମୟରେ କାହିଁକି କେଜାଣି ତାକୁ ଅଧା ବାଟରେ ଛାଡ଼ି ଦେଇଥିଲେ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଗାଁ ଲୋକେ। ଆଉ ଯାହାଫଳରେ ଅଭିଯୁକ୍ତକୁ ଗିରଫ ଦାବିରେ କମର୍ଦ୍ଧା ପୋଲିସକୁ ଦୀର୍ଘ 4 ଘଣ୍ଟା ଅଟକ ରଖିଦେଇଥିଲେ ସ୍ଥାନୀୟ ଲୋକେ। ପରେ ସରପଞ୍ଚ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଗିରଫର ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ପୋଲିସକୁ ଛାଡ଼ିଥିଲେ। ଖାଲି କୁଆକୁ ରହିଲା ସେହି ଦୋଷୀକୁ ପ୍ରକୃତରେ କେଉଁ ଦଣ୍ଡ ଦେବା ଦରକାର, ଯିଏକି ଜଣେ 70 ବର୍ଷୀୟ ମହିଳାଙ୍କୁ ଏମିତି ଅସଦାଚରଣ କରିଛି। ବସ୍ତାର ସୁଭାଷ ଦାସଙ୍କ ରିପୋର୍ଟ, ଏବର ଓଡ଼ିଆ। ବିଶୁଦ୍ଧ ନଡ଼ିଆ ତେଲ, ଘନ ଲମ୍ବା ଓ ପଳା କେଶର ମୂଳ ମନ୍ତ୍ର।